ଆମ ଅଞ୍ଚଳ କୃଷିରେ ବହୁତ ନାମ କରିଥିବା ଅଞ୍ଚଳ, କିନ୍ତୁ ବେଳେବେଳେ ଯେଉଁଟା ଆମ ପୂର୍ବପୁରୁଷମାନେ ଯେଉଁଥିରେ ହଳ କରୁଥିଲେ, ଯେମିତି ଶଗଡ଼ ଚାଲୁଥିଲା, ଯେମିତି ମଇ ଦେଉଥିଲେ, ଯେମିତି ଧାନ ବାଛୁଥିଲେ, ଆଜି ହୁଏତ ତାହା ଆସ୍ତେ ଆସ୍ତେ ଲୋପ ପ୍ରାୟ ହେଇଯିବ। ଆମେ ଗୋଟେ କୃଷି ଭିତ୍ତିକ ମ୍ୟୁଜିୟମ୍ ବନେଇବା, ତା ପାଇଁ ନଏ ସବେରା ଏଠି ଯେଉଁ ବ୍ଲକର ପ୍ରଶାସନ ଅଛନ୍ତି ତାଙ୍କ ପାଖରେ ଆପଣଙ୍କ ଗାଁରେ ଯେଉଁ ହଳ, ଲଙ୍ଗଳ, ମଇ, ଶଗଡ଼ ଚକ, ଆପଣଙ୍କର ଦା, ଯାହା ଯାହା ପୁରୁଣା ଆପଣଙ୍କ ଗାଁରେ ଥିବ, ନୟା ସବରାର ବନ୍ଧୁମାନେ ଗାଁ ଗାଁ ଯିବେ, ତାକୁ ସଂଗ୍ରହ କରି ଆଣିବେ। ସେଇ ସଂଗ୍ରହାଳୟକୁ ଆମେ କୃଷି ସଂଗ୍ରହାଳୟ ନାଁରେ ଆମ ନିମାପଡ଼ାରେ ବନେଇବା, ଯାହାକୁ ଆସନ୍ତା 50 ବର୍ଷ ପରେ ଯେତେବେଳେ ଆଉ ଉନ୍ନତ ମାନର କୃଷି ହେଉଥିବ, ସେତେବେଳେ ଶହ ଶହ ଲୋକମାନେ ଯିଏ ଏଇଠୁ ଫେରିକିରି ଯାଉଛନ୍ତି, ସିଏ ଆମ ସଂଗ୍ରହାଳୟ ଦେଖି ଜାଣିପାରିବେ ଯେ କେତେ କଷ୍ଟରେ ଆମ ପୂର୍ବପୁରୁଷମାନେ ଇଏ କୃଷି କାମକୁ ଅପେକ୍ଷା କରି ରହନ୍ତି, ଯେଉଁଠି ଆଧୁନିକତା ନଥିଲା, କେତେ କଷ୍ଟରେ ସେମାନେ ଲଙ୍ଗଳରେ ବଳଦକୁ ଧରି ହଳ କରନ୍ତି ଏବଂ ନିଜ ପ୍ରଚେଷ୍ଟାରେ ନିଜ ପରିବାର ସହଯୋଗରେ ନିଜର ଭରଣ ପୋଷଣର ବ୍ୟବସ୍ଥା କରନ୍ତି।